ହାନା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୋଟିଏ ପୁତ୍ର ସନ୍ତାନ ମାଗୁଛି। ଆଉ ପରମେଶ୍ୱର ହାନାଙ୍କୁ ଗୋଟିଏ ପୁତ୍ର ସନ୍ତାନ ଦେଉଛନ୍ତି। ହାନା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୋଟିଏ ପୁତ୍ର ସନ୍ତାନ ମାଗିବାରୁ ପରମେଶ୍ୱର ପରବର୍ତ୍ତୀ ସମୟରେ ହାନାଙ୍କୁ ତିନୋଟି ପୁତ୍ର ଏବଂ ଦୁଇଟି କନ୍ୟା ଦେଉଛନ୍ତି। ସଲୋମନ ପରମେଶ୍ୱରଙ୍କୁ ଜ୍ଞାନ ମାଗିଲେ ଏବଂ ପରମେଶ୍ୱର ଜ୍ଞାନ ମଧ୍ୟ ଦେଉଛନ୍ତି। ସଲୋମନ ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ବିଷୟ ମାଗିଥିବାରୁ ପରମେଶ୍ୱର ସଲୋମନଙ୍କୁ କେବଳ ଜ୍ଞାନ ଦେଲେ ନାହିଁ, କିନ୍ତୁ ଧନ ମଧ୍ୟ ଦେଲେ ଏବଂ ପ୍ରତାପ ବା ମହିମା ମଧ୍ୟ ଦେଉଛନ୍ତି। କାହିଁକି ନା ପରମେଶ୍ୱର ମାଗିବା ଠାରୁ ଅଧିକ ଦେବାବାଲା ପରମେଶ୍ୱର। ଯୀଶୁ କହିଲେ, ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ ସେ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ? ସେହି ପରମେଶ୍ୱର ଆଜି ମଧ୍ୟ ଜୀବିତ ଅଟନ୍ତି। ସେହି ପରମେଶ୍ୱର ଆଜି ମଧ୍ୟ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ଯେଉଁମାନେ ତାହାଙ୍କ ଛାମୁରେ ମାଗନ୍ତି, ନିବେଦନ କରନ୍ତି ତାହାଙ୍କ ଉଦ୍ଦେଶ୍ୟରେ, ସେହି ଲୋକମାନଙ୍କୁ ପରମେଶ୍ୱର ମାଗିବା ଠାରୁ ଅଧିକ ଦିଅନ୍ତି।